ସବସ୍କ୍ରାଇବ୍ କରନ୍ତୁ ପୁନମ କ୍ରିଏଟିଭ୍ ଚ୍ୟାନେଲକୁ ଆଉ ପ୍ରେସ୍ କରନ୍ତୁ ହିଁ ବେଲ୍ ଆଇକନ୍କୁ, ଯାହାଫଳରେ ଆମର ଲେଟେଷ୍ଟ ଭିଡ଼ିଓର ନୋଟିଫିକେସନ୍ ଆପଣମାନେ ପାଇପାରିବେ ସର୍ବପ୍ରଥମେ। ଘନ ଓ ସୁନ୍ଦର କେଶ ପାଇବା ପାଇଁ କିଏ ବା ନ ଚାହେଁ? ଘନ କେଶ ସୁନ୍ଦରତାକୁ ମଧ୍ୟ ବଢ଼ାଏ। ଅନ୍ୟପଟେ ରୁକ୍ଷ ଓ ପତଳା କେଶ ଆପଣଙ୍କ ଲୁକ୍କୁ ଖରାପ କରିଦିଏ। ତେବେ ଦୁର୍ଭାଗ୍ୟବଶତଃ ଆମମାନଙ୍କ ଭିତରୁ ଅନେକ ଲୋକ ଅଛନ୍ତି, ଯେଉଁମାନେ ଏପରି ରୋଗରେ ଶିକାର ଅଛନ୍ତି। ଆଜିକାଲି କେଶ ପତଳା ହେବା ଏକ ସାଧାରଣ ସମସ୍ୟା ହୋଇଗଲାଣି। ଏମିତି ଅନେକ କାରଣ ଅଛି, ଯାହା କେଶ ପତଳା ହେବା ପାଇଁ ଦାୟୀ। ଭିଟାମିନ୍ର ମାତ୍ରା କମ୍, କେଶର ଉପଯୁକ୍ତ ଧ୍ୟାନ ନ ଦେବା, ଷ୍ଟାଇଲ୍ ପାଇଁ ହିଟ୍ ଟୁଲ୍ର ବ୍ୟବହାର କରିବା ଓ ପ୍ରଦୂଷିତ ବାୟୁ ସଂସ୍ପର୍ଶରେ ଆସି କେଶ ପତଳା ହେବାରେ ଲାଗିଥାଏ। ସବୁଠାରୁ ଭଲ ଗୁରୁତ୍ୱପୂର୍ଣ୍ଣ କଥା ହେଲା, ଏହି ସମସ୍ୟା ଥିଲେ ଖୁବ୍ ଶୀଘ୍ର ଉପଚାର କରିବା ଜରୁରୀ ଏବଂ ସବୁଠାରୁ ଭଲ କଥା ହେଲା, ଏଥିପାଇଁ ପ୍ରାକୃତିକ ଉପଚାର ଅଧିକ ଗୁଣକାରୀ। ଘନ କେଶ ପାଇଁ କିଛି ପ୍ରାକୃତିକ ଉପଚାର ବିଷୟରେ ଜାଣନ୍ତୁ। ଅଣ୍ଡାର ଧଳା ଅଂଶରେ ପ୍ରୋଟିନ୍ ପ୍ରଚୁର ମାତ୍ରାରେ ମହଜୁଦ ଥାଏ, ଯାହା କେଶକୁ ଘନ କରେ ଏବଂ କେଶ ବୃଦ୍ଧି କରିବାରେ ସହାୟକ ହୋଇଥାଏ। ଏହା ବ୍ୟତୀତ ଅଣ୍ଡାର ଧଳା ଅଂଶକୁ ନେଇ ମୁଣ୍ଡରେ ଲଗାନ୍ତୁ। ଅଳ୍ପ ଉଷୁମ ପାଣିରେ ସାମ୍ପୁ କରନ୍ତୁ। କିଛି ଦିନ ଏପରି କରିବା ଦ୍ୱାରା ଆପଣ ଫରକ ଅନୁଭବ କରିପାରିବେ। ମେଥି କେଶ ପାଇଁ ବୃଦ୍ଧି କରିବାରେ ସହାୟକ ହୋଇଥାଏ। ଏହା କେଶକୁ ଘନ କରିବାରେ ମଧ୍ୟ ସାହାଯ୍ୟ କରେ। ମୁଠାଏ ମେଥି ନେଇ ଏକ ପାତ୍ରରେ ଭିଜାଇ ରଖନ୍ତୁ। 5-6 ଘଣ୍ଟା ପରେ ଏହାକୁ ବାଟି ଦିଅନ୍ତୁ। ଏହି ପେଷ୍ଟକୁ କେଶରେ ଲଗାନ୍ତୁ ଏବଂ ଏକ ଘଣ୍ଟା ପର୍ଯ୍ୟନ୍ତ ରଖନ୍ତୁ। ପରେ ଅଳ୍ପ ଉଷୁମ ପାଣିରେ କେଶକୁ ଧୋଇ ଦିଅନ୍ତୁ। ଏହି ଉପଚାର ସପ୍ତାହକୁ 2-3 ଥର କରନ୍ତୁ, ଯାହାଦ୍ୱାରା କେଶ ଘନ ଦେଖାଯିବ। ଅଁଳା ରସ ମଧ୍ୟ କେଶ ପାଇଁ ବେଶ୍ ଗୁଣକାରୀ। ଏହା କେବଳ କେଶକୁ ଘନ କରେ ନାହିଁ, କେଶର ସୌନ୍ଦର୍ଯ୍ୟ ମଧ୍ୟ ବଢ଼ାଏ। କେଶ ମୂଳରେ ଅଁଳା ରସ ଲଗାନ୍ତୁ ଏବଂ ଅଳ୍ପ ଉଷୁମ ପାଣିରେ କେଶକୁ ଧୋଇ ଦିଅନ୍ତୁ। କେଶକୁ ଘନ କରିବା ପାଇଁ ସପ୍ତାହକୁ ଥରେ ଏପରି ପ୍ରୟୋଗ କରନ୍ତୁ। ଘିକୁଆଁରୀ ଏକ ଔଷଧୀୟ ବୃକ୍ଷ। ଘିକୁଆଁରୀର ଔଷଧୀୟ ଗୁଣ ଆପଣଙ୍କ କେଶକୁ ଘନ କରିବାରେ ସାହାଯ୍ୟ କରେ। ଏହି ଜେଲ୍କୁ କେଶ ମୂଳେ ଲଗାନ୍ତୁ ଓ ଅଧ ଘଣ୍ଟା ପର୍ଯ୍ୟନ୍ତ ଛାଡ଼ି ଦିଅନ୍ତୁ। ତାପରେ ଉଷୁମ ପାଣିରେ କେଶକୁ ଧୋଇ ଦିଅନ୍ତୁ। ପତଳା କେଶ ସମସ୍ୟାରୁ ରକ୍ଷା ପାଇବା ପାଇଁ ଏହି ଉପଚାର ଆପଣାନ୍ତୁ। ଯଦି ଭିଡ଼ିଓଟି ଆପଣମାନଙ୍କୁ ଭଲ ଲାଗିଲା